ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା କଂଗ୍ରେସ ନେତା କମଳନାଥ ପୁଣି ଥରେ ବିବାଦ ଘେରରେ ଆସିଛନ୍ତି। ତାଙ୍କର ଜନ୍ମଦିନ ପାଳନ କରୁଥିବାର ଭିଡ଼ିଓ ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏ ଭିଡ଼ିଓରେ କମଳନାଥ ଶିକାରପୁରଠାରେ ଜନ୍ମଦିନର କେକ୍ କାଟୁଥିବା ଦେଖିବାକୁ ମିଳିଛି। ଏହି କେକ୍ରେ ହନୁମାନଙ୍କ ଚିତ୍ର ରହିଥିବା ବେଳେ କେକ୍ଟି ମନ୍ଦିର ଆକାରର ରହିଛି। ଭାଇରାଲ ହେଉଥିବା ଫଟୋରେ ଦେଖାଯାଉଛି ଯେ ଏହି କେକ୍ର ଚାରୋଟି ଅଂଶ ରହିଛି। ତଳ ଲେୟାରରେ ଲେଖା ହୋଇଛି ଛିନ୍ଦୱାଡ଼ା ୱାଲେ। ଏଥିରେ ଦ୍ୱିତୀୟ ଲେୟାରରେ ଜୀବେତ ଶରଦ ସତମ, ତୃତୀୟ ଲେୟାରରେ ଜନନାୟକ ଲେଖାଯାଇଛି। ସେପରି ଚତୁର୍ଥ ଲେୟାରରେ ହନୁମାନଙ୍କ ଫଟୋ ରହିଛି। କେକ୍ର ମନ୍ଦିର ଭଳି ଏକ ଶିଖର ରହିଛି, ପତାକା ମଧ୍ୟ ଲାଗିଛି। ହିନ୍ଦୁ ଧର୍ମର ଉପହାସ କରାଯାଇଥିବା ନେଇ ସୋସିଆଲ ମିଡ଼ିଆରେ କଂଗ୍ରେସ ଦଳ ଓ କମଳନାଥଙ୍କ ସମାଲୋଚନା ହୋଇଛି। ସୋସିଆଲ ମିଡ଼ିଆ ବ୍ୟବହାରକାରୀମାନେ କହୁଛନ୍ତି ଯେ କଂଗ୍ରେସର ପ୍ରତ୍ୟେକ ନେତା ପ୍ରତିଦିନ ନିଜ ବ୍ୟବହାର ଓ କାର୍ଯ୍ୟରେ ହିନ୍ଦୁ ବିରୋଧୀ ମାନସିକତା ପ୍ରଦର୍ଶିତ କରୁଛନ୍ତି। ସେମାନେ ଆହୁରି କହିଛନ୍ତି ଯେ ଏହା କେବଳ ଏକ କେକ୍ ନୁହେଁ, ବରଂ ତାଙ୍କର ଭୋଟରମାନଙ୍କ ପାଇଁ ଏକ ବାର୍ତ୍ତା ଯେ କଂଗ୍ରେସର ସରକାର ପୁଣି ଗଠନ ହେଲେ ମନ୍ଦିରଗୁଡ଼ିକର ସହ ଏପରି ବ୍ୟବହାର ହେବ। ଅନ୍ୟପକ୍ଷରେ ଭାରତୀୟ ଜନତା ପାର୍ଟି ମଧ୍ୟ ଏହି ମାମଲାରେ ଚୁପି ରହିନାହିଁ। ପାର୍ଟି ମଧ୍ୟ କଂଗ୍ରେସ ଓ କମଳନାଥଙ୍କ କୃତିତ୍ୱକୁ କଡ଼ା ଶବ୍ଦରେ ସମାଲୋଚନା କରିଛି। ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଏହି ଘଟଣାକୁ ନେଇ କଡ଼ା ଶବ୍ଦରେ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି ଯେ କଂଗ୍ରେସ ନେତାମାନଙ୍କର ଭକ୍ତି ସହିତ କୌଣସି ସମ୍ପର୍କ ନାହିଁ, ସେମାନେ ହେଉଛନ୍ତି ବଗୁଳା ଭଗତ। କଂଗ୍ରେସ କେବେ ଅଯୋଧ୍ୟାରେ ଶ୍ରୀରାମ ମନ୍ଦିର ନିର୍ମାଣର ବିରୋଧ କରୁଥିଲା? ଆପଣ କେକ୍ରେ ହନୁମାନ ଓ ମନ୍ଦିର ତିଆରି କରୁଛନ୍ତି ଓ ଏହାକୁ ପୁଣି କାଟୁଛନ୍ତି। ଏହା ସନାତନ ପରମ୍ପରା ଓ ହିନ୍ଦୁ ଧର୍ମର ଅପମାନ ଅଟେ। ଏହାକୁ ସମାଜ କେବେ ହେଲେ ସ୍ୱୀକାର କରିବ ନାହିଁ। ମଧ୍ୟପ୍ରଦେଶର ଗୃହମନ୍ତ୍ରୀ ନରୋତ୍ତମ ମିଶ୍ର ମଧ୍ୟ ଏହି ମାମଲାକୁ ନେଇ ଟ୍ୱିଟ୍ କରିଛନ୍ତି। ସେ କହିଛନ୍ତି ଯେ ସନାତନୀ ହେବାର ଦାବି କରୁଥିବା ନିର୍ବାଚନୀ ହିନ୍ଦୁ କମଳନାଥ ଜୀ ଭଗବାନ ହନୁମାନଙ୍କ ଫଟୋ ଲାଗିଥିବା ମନ୍ଦିରର ପ୍ରତିକୃତି ବିଶିଷ୍ଟ ବାର୍ଥଡେ କେକ୍ କାଟି ହିନ୍ଦୁ ଧର୍ମର ଆସ୍ଥା ଉପରେ କୁଠାରାଘାତ କରିଛନ୍ତି। କମଳନାଥଙ୍କ ଏହି କୃତ୍ୟ ମନ୍ଦିରକୁ ଧ୍ୱସ୍ତ କରିଥିବା ମହମ୍ମଦ ଗରୀ ଓ ମହମ୍ମଦ ଗଜନୀଙ୍କୁ ମନେ ପକାଉଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି, ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ୍ ଠୋକ୍। ଆସୋସିଏଟ୍ ସ୍ପନ୍ସର ବିମଲ କୁହ ଭାଷା କେସରୀ।